ବିଜୁ ବାବଙ୍କର ଜନ୍ମଦିନ ଗୋଟେ ପର୍ବ, ଏ ପର୍ବ ଦିନ ନିଶ୍ଚିତ ଭାବେ ସମସ୍ତେ ଏକତ୍ରିତ ହେବାର ସ୍ୱାଭାବିକ। ତେଣୁ ସମସ୍ତେ ନିର୍ବାଚିତ ପ୍ରତିନିଧିମାନେ ରାୟଗଡ଼ା କନ୍ଷ୍ଟିଚୁଏନ୍ସି ଭିତରେ କୋପରେଟିଭରେ ହଉ, ପଞ୍ଚାୟତ ସମିତିରେ ହଉ, ମ୍ୟୁନିସିପାଲିଟିରେ ହଉ, 100% ନିର୍ବାଚିତ ପ୍ରତିନିଧିମାନେ ଏଠାରେ ଉପସ୍ଥିତ ଅଛନ୍ତି। ତା ସାଙ୍ଗକୁ ଯେଉଁମାନେ ବିଜୁ ପଟ୍ଟନାୟକକୁ ଭଲ ପାଆନ୍ତି, ବିଜୁ ପରିବାରକୁ ଭଲ ପାଆନ୍ତି, ସମସ୍ତେ ତାଙ୍କର ନିଜ ନିଜ ଇଚ୍ଛାରେ ଏବଂ କାଶୀପୁରଠାରୁ ଆସୁଛନ୍ତି, ରାୟଗଡ଼ା ବ୍ଲକ୍ରୁ ଆସୁଛନ୍ତି, ରାୟଗଡ଼ା ସହରରୁ ଆସୁଛନ୍ତି। ଆମେ ବିଶେଷ କରି ଖରା ବେଶୀ ହେଉଛି ବୋଲି ଆମେ ଲୋକଙ୍କୁ ବେଶୀ ଅଧିକ ଆଣିବା ପାଇଁ ଆମେ ଇଚ୍ଛା କଲୁ ନାହିଁ। କାରଣ ହେଲା କେତେବେଳେ ଏମିତି ଖରା ହେଉଛି, ଯେମିତି ଜନ୍ମଦିନ ପାଳନ କରିବା ପାଇଁ ଅତ୍ୟଚ୍ଚ ଅତ୍ୟୁତ୍ସାହ ଦେଖିବା ପାଇଁ ଆମର ଆବଶ୍ୟକତା ନଥିଲା। ତେଣୁ ଯାହା କରିବା କଥା ଯେତିକି ହେଇଛନ୍ତି ଆପଣମାନେ ଦେଖିଛନ୍ତି, ଆପଣ ଭଲ ହେଇଛି ବୋଲି ମୁଁ ଭାବୁଛି।